ମୁଁ ବର୍ତ୍ତମାନ ଗୋଟିଏ ଜାଗାରେ ବସି ରହିପାରୁଛି, ଶଯ୍ୟାଶାୟୀ ରହିଛି, କୁଆଡ଼େ ହେଲେ ମୁଁ ଯାଇପାରୁନାହିଁ। ସରକାରକୁ ମୋର ଅନୁରୋଧ କରୁଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମୋର ନାମଟା ଯୋଗ କରି ମୋତେ ଏହି ରୋଗରୁ ମୁକ୍ତି ଦିଅନ୍ତୁ, ଏ ଆର୍ଥିକ ସାହାଯ୍ୟ କରିକରି। ପୁଅଟିଏ ଜନ୍ମ କରିଥିଲେ, ପରିଣତ ବୟସରେ ସାହା ହେବ, ହେଲେ ବିଧାତାର ଖେଳ ଦେଖ, ଏଠି ପୁଅର ସାହା ପାଲଟିଛି ବୁଢ଼ୀମା। ବିଛଣାରେ ଶୋଇ ରହିଛି ରୋଜଗାରିଆ ପୁଅ, ଆଉ ସେବା ନେବା ବଦଳରେ ସେବାରେ ଲାଗିଛି ମା। କେତେବେଳେ ତା ହାତରେ ଦେହକୁ ଆଉଁସି ଦେଉଛି ତ କେତେବେଳେ ପଣତକାନିରେ ମୁହଁ ପୋଛି ଦେଉଛି। ଖୁଆଇବା, ପାଣି ପିଆଇବା ସବୁ କାମ କରି ପକାଉଛି ମା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାନସୁଖା ଗାଁର ଶିବରାମ ଦାସଙ୍କୁ ଗ୍ରାସିଛି ଅସାଧ୍ୟ ରୋଗ। ନା ଚାଲିପାରୁଛନ୍ତି, ନା ବସିପାରୁଛନ୍ତି, କେବଳ ବିଛଣା ତାଙ୍କର ଠିକଣା ପାଲଟିଛି। 2016ଠୁ ସ୍ନାୟୁ ଦୁର୍ବଳ ଯୋଗୁଁ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲେ ଶିବରାମ। ପରିବାର ଲୋକ ଅନେକ ଡାକ୍ତରଖାନାରେ ଦେଖାଇଛନ୍ତି, କିଛି ବର୍ଷ ଔଷଧ ଖାଇବା ପରେ ସୁସ୍ଥ ହୋଇଥିଲେ, ହେଲେ ପ୍ରତି ମାସରେ ମେଡିସିନ୍ ଖର୍ଚ୍ଚ ଯୋଗାଡ଼ କରିବା ସମ୍ଭବପର ନୁହେଁ। ଏବେ ଔଷଧ ଛାଡ଼ିଦେଇଛନ୍ତି ଶିବରାମ, ଆଉ ଖଟରେ ପଡ଼ିରହି କଷ୍ଟ ପାଉଛନ୍ତି। ମୋର ସ୍ନାୟୁ ଦୁର୍ବଳ 2016 ମସିହାରୁ ଆରମ୍ଭ, ବରହମପୁର ମା ପାଟିପାଖ ଦେଖାଇବା ପରେ ଏମ୍ସକୁ ଯାଇଥିଲି, ମୋତେ ଦେଖାଇଥିଲି, ଭଲ ହୋଇଥିଲା। ତାପରେ ଏବେ ବର୍ତ୍ତମାନ 2 ମାସ ହେଲା ଷ୍ଟାର୍ଟ ହୋଇଛି ସ୍ନାୟୁ ଦୁର୍ବଳ। ମୁଁ ଯାଇଅଛି ଏମ୍ସ ମେଡ଼ିକାଲକୁ, ଗୋଟେ ଥର ଯାଇକରି ଆସିଅଛି, କିନ୍ତୁ ମୋର ଅଭାବ ଅନାଟନ ଯୋଗୁଁ ମୁଁ ଆଉ ଯାଇପାରୁନାହିଁ। ଅପରେସନ୍ କରିବା ପାଇଁ ଡକ୍ଟର କହୁଛନ୍ତି 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ମୁଁ ଶଯ୍ୟାଶାୟୀ ହୋଇକରି ପଡ଼ି ରହିଅଛି। ମୋ ପରିବାର ମୁଁ ଚଳାଇ ପାରୁନାହିଁ, ମୁଁ ବଡ଼ ଭାଇ ହୋଇକରି। ମେଡ଼ିକାଲ ଦେଖିଲୁ, ଆଜ୍ଞା ପରୀକ୍ଷା ଫରିକ୍ଷା କହିଲେ, ଡକ୍ଟର କହିଲେ ପରୀକ୍ଷା କର, ନିଦାନରେ ପରୀକ୍ଷା କଲୁ। ସେ ଡକ୍ଟର ଆଜ୍ଞା କହିଲେ ହାଇଦ୍ରାବାଦ ଆଜ୍ଞା ଧରିକି ଯିବାକୁ କହିଲେ, ସେଇଠୁ ପଇସାପତ୍ର ଆଜ୍ଞା ପୁରା ଅଭାବ ଯୋଗୁଁ ଆମେ ନେଇପାରିଲୁନୁ ଆଜ୍ଞା। ଭାଇଙ୍କର କ'ଣ ଅସୁବିଧା ହେଇଛି କି? ଆଜ୍ଞା ତାର ସେ ମାଡ଼ ହେଇକିରି 7ଟା ଶିର ପୁରା ଜାମ୍ ହୋଇଯାଇଛି, ବ୍ଲଡ଼ ଆଉ ଆଜ୍ଞା ପାସ୍ କରୁନି। ତେଣୁକରି କେବେ ଏମିତି 2016ଠୁ ଆଜ୍ଞା ପୁରା ତା ହେଇଗଲାଣି, ସେଇଠୁ ଟିକେ ଏମିତି ଚାଲବୁଲା ମେଡ଼ିସିନ ଖାଇକିରି କରିଥାଇ ପଇସା ଅଭାବ ଯୋଗୁଁ ଆଜ୍ଞା ପୁରା ଆଉ 2 ବର୍ଷ ହେଲା ଛାଡ଼ିଦେଲା। ଛାଡ଼ିଦେଲା ପରେ ଏବେ ଆଉ ଚାଲିପାରୁନି, ମାନେ କୁଆଡ଼େ ଯାଇପାରୁନି, ଘରେ ବସିକି ଯେଉଁଠି ଝାଡ଼ା ପାଣି ଏମିତି ଟିକେ ହାତ ଧରିଲେ ଏମିତି କେଉଁଠି 2 ହାତ ଘୁଞ୍ଚୁଛି ସେତିକି ଆଜ୍ଞା। ଅର୍ଥ ଅଭାବରୁ ଶିବରାମଙ୍କ ଅସ୍ତ୍ରୋପଚାର ହୋଇପାରୁନାହିଁ, ଏଥିପାଇଁ 2ରୁ 2.5 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ। ବର୍ତ୍ତମାନ ତାଙ୍କର ପରିସ୍ଥିତି ବହୁତ ଖରାପ ଆଜ୍ଞା, ପରିସ୍ଥିତି ଖରାପ ବୋଲେ ସବୁ ମାନେ ତାଙ୍କର ପେସେଣ୍ଟ ହୋଇକି ପଡ଼ିଛନ୍ତି, ବେମାର ହୋଇକି କୌଣସି କାମ କରିପାରୁନାହାନ୍ତି, ଗୋଡ଼ ହାତ କାମ କରୁନାହାନ୍ତି। ଆଉ ସେ ଯେଉଁ ଭାଇଟା ଆମର ଅଛନ୍ତି, ତାଙ୍କେ ବର୍ତ୍ତମାନ ଗାଡ଼ି ଫାଡ଼ି ଚଲାଇଲେ ଏମିତି ଆଣୁଛନ୍ତି, ଘର ପର ଚଳାଚଳି କରୁଛନ୍ତି ହେଲା। ଏବେ ବର୍ତ୍ତମାନ ତାଙ୍କ ପାଖରେ ପଇସାପତ୍ର ଅଭାବ ଯୋଗୁଁ କିଛି ବି ତାଙ୍କେ କୌଣସି ଜାଗାରେ ମେଡ଼ିକାଲ ଦେଖାଦେଖି କରିପାରୁନାହାନ୍ତି। ସେ କାମ କଲେ ତାଙ୍କ ଘର ଚଳୁଥିଲା, କିନ୍ତୁ ବର୍ତ୍ତମାନ ସର୍ଜରୀ ପାଇଁ ଯେଉଁ ଟଙ୍କାର ଆବଶ୍ୟକତା ହେଉଛି, ନିହାତିରେ 4-5 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି, ଯାହା ତାଙ୍କ ପକ୍ଷେ ଯୋଗାଡ଼ କରିବା ସମ୍ଭବ ନୁହେଁ। ଆଉ ଆଉ ଗୋଟେ କଥା, ଯେଉଁ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଯେଉଁ ଚିକିତ୍ସା ସୁବିଧା ଯୋଗାଇ ଯାଉଛି, କିନ୍ତୁ ଯେହେତୁ ତାଙ୍କର ରେସନ୍ କାର୍ଡ଼ରେ ନାଁଟିକି ପୂର୍ବରୁ ସଂଯୋଗ ନଥିଲା, ସେଥିପାଇଁ ସେ ଏହି ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆଉ ଏ ନେଇକି ଆମେ ମଧ୍ୟ ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି, ବ୍ଲକ ବିଭାଗୀୟ ଅଧିକାରୀ, ତାଙ୍କୁ ଅବଗତ ମଧ୍ୟ କରାଇଥିଲୁ, କିନ୍ତୁ ଯେହେତୁ ସାଇଡ଼୍ ପ୍ରୋବ୍ଲେମ୍ ଦେଖାଉଛି କହିକି ସେ ମଧ୍ୟ ଆଉ ଘଟଣାକୁ ଗୁରୁତର ସହିତ ନେଇନାହାନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା କଥା କହୁଛନ୍ତି, ସେଗୁଡ଼ାକ ଆମର ନର୍ମାଲି ସବୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କ ପାଇଁ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲାଇକ୍ ଆମର ଯେମିତି ଆମ ଟର୍ସିଆରୀ କେୟାର ହସ୍ପିଟାଲ, ଏମ୍କେସିସି ହଉ କି ଏସ୍ସି ମେଡ଼ିକାଲ କଲେଜ୍ ହଉ କି ଏମ୍ସ ହଉ କି କ୍ୟାପିଟାଲ ହସ୍ପିଟାଲ ହଉ, ଏଥିପାଇଁ କିଛି କାର୍ଡ଼ର କିଛି ବ୍ୟବହାର ଦରକାର ନାହିଁ। ସେ ଲୋକର କାର୍ଡ଼ ନଥିଲେ ବି ସେ ଲୋକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବ, ତେଣୁ ଆମେ ତାଙ୍କୁ କାଲି ଆମର ମେଡ଼ିକାଲ ଟିମ୍ ପଠାଇକି ତାକୁ ଆମେ ହାୟର ସେଣ୍ଟର ପଠାଇବା ପାଇଁ ନିହାତି ବ୍ୟବହାର ବ୍ୟବସ୍ଥା କରିବୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଶିବରାମଙ୍କ ଚିକିତ୍ସା ହୋଇପାରନ୍ତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ କ୍ଷୀରୋଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।